ସଭିଙ୍କ ମୁଖରେ ଗୋଟିଏ ଆହ୍ୱାନ, ଗୁରୁଜନମାନଙ୍କୁ କର ସମ୍ମାନ। ଏହାକୁ ପାଥେୟ କରି ମୟୂରଭଞ୍ଜ ଜିଲ୍ଲା ଉଦୁଳା ବ୍ଲକ ଡିହିରାକୁଳ ଗ୍ରାମର ଯୁବକମାନେ ପ୍ରତ୍ୟେକ ବର୍ଷ ଗୁରୁପୂଜନ ଓ ବନ୍ଧୁ ମିଳନ ଉତ୍ସବ ପାଳନ କରି ଆସୁଛନ୍ତି। ତେବେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉଦୁଳା ବ୍ଲକର ବିଡ଼ିଓ ଦେବଜାନୀ ଭୂୟାଁ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସେପଟେ ବିଶେଷ କରି ଏହି ଗ୍ରାମର ଏକ ସ୍ୱତନ୍ତ୍ରତା ବହୁଦିନରୁ ରହିଆସିଛି ଯେ ଏହି ଡିହିରାକୁଳ ଗ୍ରାମରେ ବାର ଓଷାଠୁ ଆରମ୍ଭ କରି ତେର ବ୍ରତ ପାଳନ କରାଯାଇଥାଏ, ଆଉ ତା ଭିତରେ ଏହି ଗୁରୁପୂଜନ ଉତ୍ସବ ବେଶ୍ ନିଆରା। ଏଣୁ ସକାଳୁ ସକାଳୁ ଯୁବକମାନେ ଗ୍ରାମକୁ ଯାଇ ବୟସ୍କ ଗୁରୁଜନମାନଙ୍କୁ ସାଙ୍ଗରେ ନେଇ ଆସନ୍ତି ଉତ୍ସବ ସ୍ଥଳକୁ, ଆଉ ତାପରେ ଆରମ୍ଭ ହୋଇଥାଏ ଗୁରୁପୂଜନ କାର୍ଯ୍ୟକ୍ରମ, ଯାହାକି ଗ୍ରାମର ଯୁବକମାନେ ଗୁରୁଜନମାନଙ୍କର ପୂଜା ଓ ସମସ୍ତ ଗୁରୁଜନମାନଙ୍କ ପାଦସ୍ପର୍ଶ କରି ମୁଣ୍ଡରେ ଚନ୍ଦନ ପୁଷ୍ପ ଦେବା ସହ ସମ୍ବର୍ଦ୍ଧିତ କରି ଆଶୀର୍ବାଦ ନେଇଥାନ୍ତି। ଏହି କ୍ରମରେ ଯୁବକମାନଙ୍କ କହିବା କଥା ଯେ ଗୁରୁଜନମାନଙ୍କର ଆଶୀର୍ବାଦ ଆମ ଆଗାମୀ ଚଲାପଥରେ ଉନ୍ନତି ହେବା ସହ ଆଗାମୀ ପିଢ଼ି ପାଇଁ ଏହା ଏକ ମାର୍ଗଦର୍ଶକ ହୋଇ ରହିବ। ତେବେ ଗ୍ରାମର ଯୁବକମାନେ ଯେଉଁଠି ଥିଲେ ବି ଏହି ଉତ୍ସବରେ ଆସି ଯୋଗଦାନ କରି ଗୁରୁଜନମାନଙ୍କର ଆଶୀର୍ବାଦ ନେଇଥାନ୍ତି। ହୀରାକୁଳରେ ଯେଉଁ ଗୁରୁଜନ ପୂଜନ ଉତ୍ସବ ଆଜି ପାଳନ ହେଉଛି ତାହା ନିଶ୍ଚୟ ଖାଲି ଏଇ ଆମ ଅଞ୍ଚଳ ନୁହେଁ, ସମଗ୍ର ଭାରତବର୍ଷ ପାଇଁ, ସମଗ୍ର ଭାରତବର୍ଷର ଯୁବ ସମାଜ ପାଇଁ ଏକ ଆହ୍ୱାନ ହେବ ଯେ ପିତାମାତା ମାନେ ବାପା ମା ଆମମାନଙ୍କର କେବେ ବି ବୋଝ ନଥିଲେ କି ବୋଝ ନୁହନ୍ତି, ସେମାନେ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ମାନେ ଆଶୀର୍ବାଦ ସ୍ୱରୂପ ଗଛର ଛାଇ ଭଳି ସେ ଆମ ଜୀବନରେ ସବୁବେଳେ ପରିବର୍ତ୍ତିତ ହୁଅନ୍ତି। ତେଣୁ ଏ ଯୁବ ସମାଜ ଆଜିର ଏଇ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଇଲେ ମଧ୍ୟ ପିତାମାତାକୁ ତୁମମାନେ କେତେବେଳେ କୋର କରୁନାହିଁ, ଏହା ହେଉଛି ମୁଁ ନାରାୟଣ ଗୋଷ୍ଠୀ ମୋର ବ୍ୟକ୍ତିଗତ ସମ୍ପୂର୍ଣ୍ଣ ମତ। कुछ नहीं चाहा शायरी पढ़े चित्रण आम गुरुजन मान संपत्ति। ମୟୂରଭଞ୍ଜ ଜିଲ୍ଲା ଉଦୁଳାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।